ବିପଦରେ ରାଜ୍ୟର ପ୍ରାକୃତିକ ବୃକ୍ଷରାଜି ଓ ଜଙ୍ଗଲ ସମୂହ। ନିଆଁରୁ ରକ୍ଷା ପାଇପାରୁନାହିଁ ଜଙ୍ଗଲ। ରାଜ୍ୟସଭାରେ ଆସିଥିବା ଏକ ଲିଖିତ ଉତ୍ତରରୁ ଆସିଛି ଆଖି ତରଟିଲା ଭଳି ତଥ୍ୟ। ତଥ୍ୟ କହୁଛି ରାଜ୍ୟରେ କମିବା ପରିବର୍ତ୍ତେ ବଢ଼ି ଚାଲିଛି ଜଙ୍ଗଲ ନିଆଁ। ରାଜ୍ୟସଭାରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଦେଇଥିବା ଉତ୍ତର କହୁଛି ନଭେମ୍ବର 2020 ରୁ ଜୁନ 2021 ମଧ୍ୟରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ 51,968 ଥର ନିଆଁ ଲାଗିଛି। ସର୍ବଭାରତୀୟ ସ୍ତରରେ ଏ ସଂଖ୍ୟାକୁ ତୁଳନା କଲେ ଓଡ଼ିଶାରେ ସବୁଠୁ ଅଧିକ ଥର ଲାଗିଛି ଜଙ୍ଗଲ ନିଆଁ। ନଭେମ୍ବର 2019 ରୁ ଜୁନ 2020 ମଧ୍ୟରେ ବିଭିନ୍ନ ଜଙ୍ଗଲରେ 10,607 ଥର ନିଆଁ ଲାଗିଛି। ସେହିପରି ନଭେମ୍ବର 2018 ରୁ ଜୁନ 2019 ମଧ୍ୟରେ ରାଜ୍ୟରେ 19,169 ଥର ଜଙ୍ଗଲରେ ନିଆଁ ଲାଗିଛି। ତେବେ ଏହାକୁ ନେଇ କଂଗ୍ରେସ ଓ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି। ଆମେ ବିଧାନସଭାରେ ଏ କଥା ଉଠାଇଛୁ ଯେ ଜଙ୍ଗଲ ବିଭାଗକୁ ଯେଉଁ ଦାୟିତ୍ୱ ନେବା କଥା ନେଉନାହିଁ, ତେଣୁ ଆଜି ଏଭଳି ଭାବରେ ଜଙ୍ଗଲରେ ନିଆଁ ଲାଗୁଛି। ତାର ପ୍ରତିକାର ଯେଉଁ କରିବା କଥା ତାର ପ୍ରତିକାର ପାଇଁ ବି ତାଙ୍କର ସେପରି କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ଇଣ୍ଡିଆରେ ନମ୍ବର ୱାନ୍ ନିଆଁ ଲଗାରେ ଓଡ଼ିଶା। ଆମେ ଯେତିକି ଗଛ ଲଗାଉଛେ ଦି ସେତିକି ପଡ଼ିଯାଉଛି, କେମିତି ନିଆଁ ନ ଲାଗିବ ସେପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ପ୍ରତି ବର୍ଷ ପ୍ଲାଣ୍ଟେସନ୍ ହେଉଛି, ସେଥିପାଇଁ ଜଙ୍ଗଲ ବଢ଼ୁଛି। ହୁଏତ ଯଦି କାଁ ଭା କେଉଁ ଜାଗାରେ କିଛି ନିଆଁ ଲାଗିଥିବ ତା ପାଇଁ ବନ ବିଭାଗ ଅଛନ୍ତି, ସେମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ତାକୁ ମଧ୍ୟ ଲିଭାଉଛନ୍ତି। ଜଙ୍ଗଲରେ ନିଆଁ ଲିଭାଇବା ପାଇଁ କେନ୍ଦ୍ର ସରକାର ଫରେଷ୍ଟ ଫାୟାର ପ୍ରିଭେନ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ସ୍କିମ୍ରେ ରାଜ୍ୟମାନଙ୍କୁ ଟଙ୍କା ଦେଇଥାନ୍ତି। ତେବେ ଏହି ସ୍କିମ୍ରେ 2018-19 ବର୍ଷରେ 435 କୋଟି, 2019-20ରେ 463 କୋଟି ଏବଂ 2020-21 ବର୍ଷରେ 455 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ମାତ୍ର ତାହାପରେ ବି କିପରି କେବଳ ନଭେମ୍ବର 2020 ଜୁନ୍ରୁ 2021 ମଧ୍ୟରେ 51,968 ଥର ନିଆଁ ଲାଗିଲା ତାକୁ ନେଇ ଉଠିଛି ପ୍ରଶ୍ନ, ବା ସରକାରଙ୍କ ପାରିବା ପଣିଆ ଉପରେ ଛିଡ଼ା କରିଛି ହଜାରେ ପ୍ରଶ୍ନବାଚୀ। ପରିବେଶବିତ୍ କହିଛନ୍ତି ଜଙ୍ଗଲ ପାଖ ରହୁଥିବା ଅଧିବାସୀଙ୍କ ସାହାଯ୍ୟ ନେଲେ ଏତେ ନିଆଁ ଲାଗିବ ନାହିଁ। ବିଶେଷ ଭାବରେ ଜନସାଧାରଣ ଯେଉଁମାନେ ଜଙ୍ଗଲାଞ୍ଚଳରେ ରହୁଛନ୍ତି ସେମାନଙ୍କର ସହଯୋଗ ଏକାନ୍ତ କାମ, ସେମାନଙ୍କୁ ସାଥିରେ ନେଇ ଜଙ୍ଗଲ ବିଭାଗ ଆଗାମୀ ଦିନରେ ଅଧିକ ସଫଳତାର ସହ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବ ବୋଲି ଆଶା କରାଯାଏ। ଓଡ଼ିଶା ସରକାରଙ୍କ ଇକୋନୋମିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଜଙ୍ଗଲ ସଂଖ୍ୟା ବଢ଼ୁଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ 2017 ଅନୁସାରେ 274 ବର୍ଗ କିଲୋମିଟର ଜଙ୍ଗଲ ରାଜ୍ୟରେ ବଢ଼ିଛି। 2019-20 ବର୍ଷରେ ଜଙ୍ଗଲ ଅଭିବୃଦ୍ଧିକୁ ଦେଖିଲେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 9.6%, ମୟୂରଭଞ୍ଜରେ 7.3%, ସୁନ୍ଦରଗଡ଼ରେ 7.2%, ସମ୍ବଲପୁରରେ 6.6%, ରାୟଗଡ଼ାରେ 5.8%, ମାଲକାନଗିରିରେ 5.8% ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।